ଦେଖନ୍ତୁ ଆଜି ସନ୍ଧ୍ୟାରେ ବାଲେଶ୍ୱର ଜିଲ୍ଲା ରେମୁଣା ଯେଉଁ ଜାନୁଅଞ୍ଜ ଗୋଲେ ଅଛି ଏବଂ ଯେଉଁ ଶାଳବଣୀ ଛକ ସେଇଟାରେ ଥିବା ଏକ ଯେଉଁ କାର୍ଟୁନ୍ ଗୋଦାମ ଅର୍ଥାତ୍ ଯେଉଁ କବାଡ଼ିଆ ଦୋକାନ କୁହାଯାଉଛି ସେ କବାଡ଼ିଆ ଦୋକାନରେ ଦେଖୁଛନ୍ତି ଯେଉଁଭଳି ଭାବେ ଭୟାବହ ଅଗ୍ନିକାଣ୍ଡ ଲାଗିଛି ନିଆଁର ଅଧିକ ରହିଛି ଯିଏକି ପାଖଆଖର ଯେଉଁମାନେ ଲୋକମାନେ ଅଛନ୍ତି ଏବଂ ଯେଉଁ ଦୋକାନ ଗୁଡ଼ିକ ଅଛି ସେଗୁଡ଼ିକ ମଧ୍ୟ ଯେଉଁ ଗୋଟେ ନିଆଁ ଲାଗିଯିବାର ସମ୍ଭାବନା ଅଛି ଏବଂ ଏହାକୁ ନେଇ ଯେତେବେଳେ ଦମକଳ ବା ସ୍ଥାନୀୟ ଲୋକ ଖବର ଦେଇଥିଲେ ଦମକଳ ବିଭାଗର ଆପଣ ଦେଖୁଛନ୍ତି ପାଖାପାଖି ତିନୋଟି ଦମକଳ ବିଭାଗର କର୍ମଚାରୀମାନେ ଆସି ନିଆଁକୁ ପ୍ରଥମେ ଲିଭାଇବା ପାଇଁ ଉଦ୍ୟମ କରୁଛନ୍ତି ଏବଂ ଏଇଠାରେ ଯେଉଁ କବାଡ଼ିଆ ମାନେ କାର୍ଟୁନ୍ ଗୁଡ଼ିକ ରଖିଥାନ୍ତି ସେଗୁଡ଼ିକ ଏବଂ ଲାଗିଯାଇଛି ଏବଂ ଏ ଆଖପାଖ ଅଞ୍ଚଳରେ ଯେଉଁ ଅନ୍ୟ ଦୋକାନ ଗୁଡ଼ିକ ଅଛି ସେଗୁଡ଼ିକ ଲାଗିଯିବାର ମଧ୍ୟ ସମ୍ଭାବନା ଅଛି କିନ୍ତୁ ନିଆଁର ପ୍ରକୋପ ଏତେ ଅଧିକ ଅଛି ଯେ କି ପାଖାପାଖି ତିନିଟାରୁ ଅଧିକ ଦମକଳ ବର୍ତ୍ତମାନ ଏଠାରେ ଲାଗିଛନ୍ତି କେଉଁଭଳି ଭାବେ ନିଆଁକୁ ଆୟତ୍ତ କରାଯିବ ଏବଂ ପ୍ରଥମେ ଏ ନେଇ କେଉଁଭଳି ଭାବେ ଲାଗିଲା ତାହା ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ଭାବେ ଜଣାପଡ଼ି ନାହିଁ ତ ଆପଣ ଦେଖୁଛନ୍ତି ଏ ନେଇକି ସ୍ଥାନୀୟ ଲୋକମାନେ ଯେଉଁ ଅଛନ୍ତି ସାର୍ ଆପଣଙ୍କୁ ଜାଣିବା ପାଇଁ ଚାହିଁବେ ଆପଣ ଦେଖୁଛନ୍ତି ନିଆଁ ନିଆଁ କେତେବେଳେ ଲାଗିଲା ଆଉ କେଉଁ ପରିସ୍ଥିତିରେ ନିଆଁ ଲାଗିଲା ବର୍ତ୍ତମାନ ନିଆଁ ଆୟତ୍ତ ପାଇଁ କେତେ ଲାଗିଗଲା କ'ଣ ଥିଲା ପ୍ରକୃତରେ ଲାଗିଲା କେଉଁଭଳି ଇଏ ପାଖାପାଖି ଦୁଇ ଘଣ୍ଟା ହେଲା ଲାଗିଲାଣି କିନ୍ତୁ ରେମୁଣା ଫାୟାର ଷ୍ଟେସନ ଗାଡ଼ି ଆସି ପାରିଲା ନାହିଁ ସଦର ଫାୟାର ଷ୍ଟେସନ ଗାଡ଼ି ଆସି ଦୁଇଟା ଗାଡ଼ି ଆସିକି ଯାଉ ନିଆଁକୁ ଆୟତ୍ତ କଲେ ଆଉ ଏବେ ଚେଷ୍ଟା ଚଲେଇଛନ୍ତି ଆୟତ୍ତ କରିବା ନାହିଁ ଯାହା ହଉ କେବଳ ସେଇ କବାଡ଼ିଆ ଯିଏ କାର୍ଟୁନ ଗୋଦାମ କରିଥିଲା କେବଳ ତାହାରି କ୍ଷତି ହେଇଛି ଅନ୍ୟମାନଙ୍କ ପ୍ରାୟ କିଛି କ୍ଷତି ହେଇନାହିଁ କାହାକୁ କିଛି ଜଣା ନାହିଁ କେମିତି ଲାଗିଲା ହଠାତ୍ ନିଆଁ ଜଳି ଉଠିଲା ସବୁ ଲୋକ ଦେଖିକି ଧାଇଁକି ଆସିକି ତ ଆକର ହଁ ପାଣି ଫାଣି ତ ବ୍ୟବସ୍ଥା ପାଖରେ ନାହିଁ ତେଣୁ ନିଆଁ ଯୋଉ ଲାଗିଲା ପାଖରେ ବି ଦେଖୁଛନ୍ତି ପେଟ୍ରୋଲ ପମ୍ପ ଅଛି ଯଦି ନିଆଁ ଅଧିକ ବ୍ୟାପିଥାନ୍ତା ନିଶ୍ଚିତ ଭାବେ ନିଶ୍ଚିତ କ୍ଷୟକ୍ଷତି ବହୁତ ବଡ଼ କ୍ଷୟକ୍ଷତିରୁ ଯାହା ବଞ୍ଚିତ ହେଲେ ସମସ୍ତେ ଏ ଦୋକାନ ବହୁତ ହ୍ୟାଣ୍ଡିକ୍ୟାପ ଲୋକ ଏଠି ବିକଳାଙ୍ଗ ଶାରୀରିକ ବିକଳାଙ୍ଗ ଲୋକ ବି ଦୋକାନ କରିଛି ଏଠି ବହୁତ ଗରିବ ଲୋକ ଦୋକାନ କରିଛନ୍ତି ତାଙ୍କର ବି ବହୁତ କ୍ଷୟକ୍ଷତି ହେଇଥାନ୍ତା ଯାହା ହଉ ବାଲେଶ୍ୱର ଫାୟାର ଷ୍ଟେସନ ଗାଡ଼ି ଆସି ପହଞ୍ଚି ନିଆଁକୁ ଆୟତ୍ତ ଦେଖୁଛନ୍ତି ନିଆଁକୁ ଆୟତ୍ତ କରାଯାଇ ପାରିନାହିଁ ଦେଖନ୍ତୁ ଦୁଇ ଘଣ୍ଟା ନିଆଁ ଲାଗିଛି ପବ୍ଲିକକୁ ଡାକି ପବ୍ଲିକ ବହୁତ ସାଥ ଦେଲେ ଏଠି ଗେଟ୍ ଭାଙ୍ଗା ହେଲା ପୁଣି ଗୋଟେ ପିକଅପ୍ ଭିତରେ ଥିଲା ତାକୁ କାଢ଼ା ହେଲା ପୁଣି ପବ୍ଲିକ ଯେତକ ଯାହା ପାରିଛି ପାଣି ହଉ ବାଲି ହଉ ଛିଚି ସୁଚାକି ଆୟତ କରିବା ଏହାରୁ ଆମେ ଫାୟାର ଷ୍ଟେସନ ବାଲାକୁ ଫୋନ କରି ସେ ମିନିମମ ଦେଢ଼ ଘଣ୍ଟା ବିଳମ୍ବରେ ଆସିକି ପହଞ୍ଚିଲେ ରେବଡ଼ା ବାଲା ଆସି ପାରିଲେ ନାହିଁ ଯେହେତୁ ଆମର ସଦର ଫାୟାର ଆସିଲାକୁ ବିଚାରା ହେଇ ସାହାଯ୍ୟ କରୁଛନ୍ତି ଆଉ ଆମେ ମଧ୍ୟ ଯେତକ ପବ୍ଲିକ ଠିଆ ହେଇଛେ ଯଥାସାହାଯ୍ୟ ସାହାଯ୍ୟ କରିଛେ ପାଣି ନାହିଁ ବାଲ୍ଟି ନାହିଁ ଏଇଟା ବଜାର ଜାଗା ପିଲାମାନଙ୍କୁ ଦେଇକି ଗେଟ୍ ଭାଙ୍ଗିଲି ଗେଟ୍ ଭାଙ୍ଗିକି ପିକଅପ୍ ଗୋଟେ ତା ଭିତରେ ଥିଲା ତାକୁ ଟାଣା କରେଇଲି ଏସବୁ ଆମେ ଲାଗିଛି ନା ଆଉ କୌଣସି ମଣିଷ କି ତା ଭିତରେ ଥିଲେ ମଣିଷର କାହାରି କିଛି କ୍ଷତି ହେଇନାହିଁ ଇଏ ଗୋଦାମର ଲୋକ ବି ନଥିଲେ ଚାବି ମରା ହେଇକି ଥିଲା ତାପରେ କ'ଣ ହେଇଛି ଆମେ ଆଉ କହିପାରିବୁ ନାହିଁ ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କର ପ୍ରତିକ୍ରିୟା ନଥିଲେ ଯେହେତୁ ଗୋଦାମଟି ଯେଉଁ କବାଡ଼ିଆ ଥିଲା ଏବଂ ଏଠାରେ ସମ୍ପୂର୍ଣ୍ଣ ପ୍ରକାର କାର୍ଟୁନ୍ ରହିଥାଏ ସେ କାର୍ଟୁନ୍ ଗୁଡ଼ିକ କେଉଁ କାରଣରେ ନିଆଁ ଲାଗିଛି ବର୍ତ୍ତମାନ ଜଣାପଡ଼ିଲା ନାହିଁ ଯାହା ସ୍ଥାନୀୟ ଅଞ୍ଚଳର ଲୋକମାନେ ଏଠାରେ ଯେତେବେଳେ ଲାଗିଲା ସେଠାରେ ବନ୍ଦ ଥିବା ସେ କବାଡ଼ିକୁ ଭାଙ୍ଗି ନିଆଁକୁ ଉଦ୍ୟମ କରୁଛନ୍ତି ପ୍ରଥମେ ଆୟତ୍ତ କରିବା ପାଇଁ ଏବଂ ତା ପରବର୍ତ୍ତୀ ସମୟରେ ଆପଣ ଦେଖୁଛନ୍ତି ଯେଉଁଭଳି ଭାବେ ନିଆଁକୁ ଆୟତ୍ତ କରୁଛନ୍ତି ଏବଂ ଦମକଳ ବା ଅଗ୍ନିଶମ ବିଭାଗର କର୍ମଚାରୀମାନେ ଆପଣ ଦେଖୁଛନ୍ତି କେଉଁଭଳି ଭାବେ ନିଆଁକୁ ଆୟତ୍ତ କରାଯିବ ସେଥିଲାଗି ପୁରା ଚେଷ୍ଟା ଚଳାଇଛନ୍ତି ଏବଂ ଏଠାରେ ଥିବା ଏକ ପିକଅପ୍କୁ ମଧ୍ୟ ଯେଉଁ ସ୍ଥାନୀୟ ଲୋକେ ଅଛନ୍ତି ସେମାନେ ଉଦ୍ଧାର କରିଛନ୍ତି ତାହା ସହିତ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ମିଳୁଛି ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ନାହାନ୍ତି ବା କ୍ଷତି ହେଇଥିବାର ବର୍ତ୍ତମାନ ଯାହା ସୂଚନା ନାହିଁ କିନ୍ତୁ ଯାହା ଜଣାପଡ଼ୁଛି ଆପଣ ନିଅର ପ୍ରକଳ୍ପରୁ ଜାଣିପାରୁଥିବେ କି କେତେ ମାତ୍ରାରେ ଏଠାରେ ଯେଉଁ କାର୍ଟୁନ୍ ଥିଲା ଯାହା କବାଡ଼ିଆମାନେ କାର୍ଟୁନ୍ ରଖିଥିଲେ ସେମାନେ ଥିଲେ ଯେଉଁଟାକି କୌଣସି କାରଣ ନେଇକି ଲାଗିଛି ତାହା ମଧ୍ୟ ଜଣାପଡ଼ ନାହିଁ ଯାହା ଏପଟେ ବିଦ୍ୟୁତ ସର୍ଟ ସର୍କିଟ୍ ହେବାର ମଧ୍ୟ କୌଣସି ଆଶଙ୍କା ନାହିଁ ହୁଏତ କେହି ନିଆଁକୁ କୌଣସି ପ୍ରକାର ଲଗାନ୍ତି କିମ୍ବା କାରଣବଶତଃ ଲାଗିଯାଇପାରେ ଏହା ହିଁ ସବୁଠୁ ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ ଯେତେପର୍ଯ୍ୟନ୍ତ ନିଆଁକୁ ଆୟତ୍ତ ନ କରାଯାଇଛି ବା ନିଆଁ ନ ଲିଭିଛି ଏବଂ ଯେତେପର୍ଯ୍ୟନ୍ତ କବାଡ଼ିଆ ଯେଉଁ ମାଲିକ ଅଛନ୍ତି ସେ ଯେତେପର୍ଯ୍ୟନ୍ତ ନ ଆସିଛନ୍ତି ବା ସଠିକ୍ ଭାବେ କୌଣସି ପ୍ରକାର ତଥ୍ୟ କୁହାଯାଇପାରିବ ନାହିଁ ଏବଂ ଦେଖୁଛନ୍ତି ବାଲେଶ୍ୱରରୁ ଏବଂ ରେମୁଣାରୁ ବର୍ତ୍ତମାନ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଆସିଛନ୍ତି ପାଣି ପକାଉଛନ୍ତି ଏବଂ ନିଆଁକୁ ଆୟତ୍ତ କରିଛନ୍ତି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପାଖଆଖରେ ଥିବା ଏକ ପେଟ୍ରୋଲ ପମ୍ପ ମଧ୍ୟ ଅଛି ଯଦି ନିଆଁ ଅଲଗା ପାଖାପାଖି ଲୋକଙ୍କୁ ବ୍ୟାପିଥାନ୍ତା ବା ଦୋକାନକୁ ବ୍ୟାପିଥାନ୍ତା ନିଶ୍ଚିତ ଭାବେ ଏକ ବଡ଼ ଅଘଟଣ ବା ଦୁର୍ଘଟଣା ଘଟିଥାଇ ପାରିଥାନ୍ତା କିନ୍ତୁ ଯାହା ବି ହେଉ ସ୍ଥାନୀୟ ଲୋକଙ୍କ ସହଯୋଗ କ୍ରମେ ଏ ନିଆଁକୁ ଗୋଟେ ପ୍ରକାର ଆୟତ୍ତ କରିଛନ୍ତି ଏବଂ ଅଗ୍ନିଶମ ବିଭାଗ ମଧ୍ୟ ଆସିକି ପହଞ୍ଚି ନିଆଁକୁ ଆୟତ୍ତ କରିବାରେ ଗୋଟେ ପ୍ରକାର ସକ୍ଷମ ହୋଇଛି ତ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ନିଆଁ ରହିଛି ତ ଅନ୍ୟ କୌଣସି ଜାଗାକୁ ବ୍ୟାପିବା ପାଇଁ ନ ବ୍ୟାପିବା ପାଇଁ ଅଗ୍ନିଶମ ବିଭାଗ ଆପଣ ଦେଖୁଛନ୍ତି ପୁରା ପୁରା ସମ୍ପୂର୍ଣ୍ଣ ଚେଷ୍ଟା ଚଳାଇଛନ୍ତି ଅଗ୍ନିଶମ ବିଭାଗର ସମସ୍ତ କର୍ମଚାରୀ ଲାଗିଛନ୍ତି ଯେ ନିଆଁ କେଉଁଭଳି ଭାବେ ନିଆଁକୁ ରୋକାଯାଇପାରିବ ଏବଂ ଯଦି ଯେପରି ଭାବେ ପବନ ଯଦି ବୋହେ ନିଆଁର ଝୁଲ ବା ନିଆଁ ଅନ୍ୟ ଜାଗାକୁ ବ୍ୟାପିପାରେ ତ ସେଥିପାଇଁ ଅଗ୍ନିଶମ ବିଭାଗ ପ୍ରଥମେ ପୁରା ଚେଷ୍ଟା ଚଳାଇଛନ୍ତି କେଉଁଭଳି ଭାବେ ଏ ନିଆଁକୁ ତୁରନ୍ତ ଆୟତ୍ତ କରାଯିବ ଏବଂ ଯାହା ସୂଚନା ମିଳୁଛି ବର୍ତ୍ତମାନ ସ୍ଥାନୀୟ
ଅଞ୍ଚଳର ଯେଉଁ ଲୋକମାନଙ୍କର କହିବା କଥା ଯେ କି ଯେଉଁ ତା ଭିତରେ ଯେଉଁ ନିଆଁ ଲାଗିଛି କୌଣସି ପ୍ରକାର ଲୋକ ସେଥିରେ କ୍ଷତିଗ୍ରସ୍ତ ହୋଇନାହାନ୍ତି କି ଅନ୍ୟାନ୍ୟ ଦୋକାନ ଯେଉଁ ଅଛି ପାଖ ଆଖ ଦୋକାନ ସେଗୁଡ଼ିକ ମଧ୍ୟ କ୍ଷତିଗ୍ରସ୍ତ ହୋଇନାହିଁ, କିନ୍ତୁ ଅଗ୍ନିଶମ ବିଭାଗ ତୁରନ୍ତ ଆସି ପହଞ୍ଚିଛି ଏବଂ ଏ ନିଆଁକୁ ଆୟତ କରିବା ପାଇଁ ଗୋଟେ ପ୍ରକାର ଚେଷ୍ଟା ଚଳାଇଛି। ସ୍ଥାନୀୟ ଲୋକମାନଙ୍କ ପୂର୍ଣ୍ଣ ସହଯୋଗ ମଧ୍ୟ ରହୁଛି ଯେ ଅଗ୍ନିଶମ ବିଭାଗ ଆସିଛି ନିଆଁ ଲିଭାଉଛି, ତ ବର୍ତ୍ତମାନ ପର୍ଯ୍ୟନ୍ତ କେମିତି ନିଆଁ ଲିଭିବ ସେଥିଲାଗି ପୁରା ଚେଷ୍ଟା ଚଳାଯାଇଛି। ଏବଂ ସାର୍ ଆପଣ ଶେଷ ଟିକେ ଜାଣିବା ପାଇଁ ଚାହିଁବି, ଆଜ୍ଞା ପ୍ରକୃତରେ ଏଇ ଯେଉଁ ନିଆଁ ଲାଗିଲା ବର୍ତ୍ତମାନ ଯେଉଁଭଳି ଭାବେ ଦେଖୁଛନ୍ତି ତାର ପ୍ରକୋପ ସ୍ଥାନୀୟ ଅଞ୍ଚଳରେ ଯଦି ଯେଉଁ ପାଖ ଦୋକାନ ଗୁଡ଼ିକ ଅଛନ୍ତି ଲାଗିଥାନ୍ତା ନିଶ୍ଚୟ ଗୋଟେ ବହୁତ ବଡ଼ ଘଟଣାରୁ ବଞ୍ଚିଯାଇଛୁ। ବହୁତ ବଡ଼ ଘଟଣା ଘଟିଥାନ୍ତା, ବହୁତ କିଛି ଗାଡ଼ି ଗ୍ୟାରେଜ୍ରେ କାମ ହେବାକୁ ଥିଲା, ସେ ଗାଡ଼ି ବହୁତ ବି ନଷ୍ଟ ହେଇପାରିଥାନ୍ତା, ନଷ୍ଟ ହେଇଥାନ୍ତା ସବୁ କିଛି। ଦମକଳ ବାହିନୀ ଫୋନ୍ କରାହେଲା, ରେମୁଣା ଦମକଳ ତ କହିଲା ମୋ ଗାଡ଼ି ଖରାପ ଅଛି, ଆସିଲାଣି ବାଲେଶ୍ୱରରୁ ଫୋନ୍ କଲା ପରେ ବାଲେଶ୍ୱରରୁ ଦମକଳ ପଠାଇଲେ, ଯାହା ଶୀଘ୍ର ଆସିଥାନ୍ତେ ରେମୁଣାରୁ ଆହୁରି କିଛି ଶୀଘ୍ର ଆୟତ ହେଇପାରିଥାନ୍ତା। ଆୟତ କରିବାକୁ ଚେଷ୍ଟା ଚଲେଇଛନ୍ତି, ପାଖରୁ ପୋଖରୀରୁ ବି ପାଣି ଅଣା ହେଉଛି, ପକେଇଛନ୍ତି, ବହୁତ କିଛି ଆୟତ କଲେଣି, ଆୟତ ହେଇଯିବ ଆଉ ଆଶା କରୁଛି। ଦେଖୁଛନ୍ତି ଯେଉଁଭଳି ଭାବେ କହୁଛନ୍ତି କି ସେମାନେ ଯଦି ଏଇ ପାଖ ରେମୁଣାରେ ଥିବା ଯେଉଁ ଦମକଳ ବିଭାଗର ଗାଡ଼ିଟି ଆସିକି ସେ ପହଞ୍ଚିପାରିଥାନ୍ତା, ଦମକଳ ବିଭାଗ ଆସିକି ପହଞ୍ଚି ପାରିଥାନ୍ତେ, ତ ତୁରନ୍ତ ଏହାକୁ ଆହୁରି ଆୟତ କରିପାରିଥାନ୍ତା। ସେ ଯେଉଁ କବାଡ଼ିଆ ଯେଉଁ ଗୋଦାମରେ ଯେଉଁ ଅଛି ସେଗୁଡ଼ା ତାଙ୍କର କାର୍ଟୁନ ଗୁଡ଼ିକ ମଧ୍ୟ ରଖାଯାଇପାରିଥାନ୍ତା। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପାଖରେ ଥିବା ଏକ ପେଟ୍ରୋଲ ପମ୍ପ ମଧ୍ୟ ଥିଲା, ସ୍ଥାନୀୟ ଲୋକଙ୍କ ଉଦ୍ୟମରେ ସେ ନିଆଁକୁ ତୁରନ୍ତ ଆୟତ କରିଛନ୍ତି ଏବଂ ଏକ ବଡ଼ ଦୁର୍ଘଟଣାକୁ ସେମାନେ ଏଡ଼ାଇ ଦେଇଛନ୍ତି। ବାଲେଶ୍ୱର ରେମୁଣାରୁ କ୍ୟାମେରା ପର୍ସନ୍ ଜ୍ଞାନରଞ୍ଜନ ଦାସ ସହିତ ପ୍ରକାଶ ମହାନ୍ତି, ଅର୍ଗସ୍ ନ୍ୟୁଜ୍।